ସୁଲତା ଦିଦି କହିଲେ ଆତଙ୍କବାଦୀ ମାନଙ୍କର ଧର୍ମ ନାହିଁ। ମୁଁ ତ ଡାଇରେକ୍ଟ କହିବି ସବୁ ଆତଙ୍କବାଦୀ ଗୋଟିଏ ମଜହବର କ'ଣ ପାଇଁ ହୁଅନ୍ତି, ପର୍ଟିକୁଲାର ମୁସଲମାନ ସମ୍ପ୍ରଦାୟର କ'ଣ ପାଇଁ ହୁଅନ୍ତି? ମାନେ ତା ବଲେ ସବୁ ମୁସଲମାନ ସମାନ ନୁହନ୍ତି, ଏଇଟା ମୋ କହିବାର ଅର୍ଥ। କିନ୍ତୁ ପ୍ରତ୍ୟେକ ଆତଙ୍କବାଦୀ କ'ଣ ପାଇଁ ମୁସଲମାନ ସମ୍ପ୍ରଦାୟର ହୁଅନ୍ତି? ଦ୍ୱିତୀୟ କଥା, ଯେଉଁ କହିଲ କି ଆତଙ୍କବାଦୀ ହାମଲାରେ ସେ ହିନ୍ଦୁମାନଙ୍କୁ ହିନ୍ଦୁ ମୁସଲିମ ପଚାରିକି ମାରୁନାହାନ୍ତି, ତମେ ସେଠି ଥିଲ କି? ଯେଉଁ ପରିବାର ଯେଉଁ ଆସିକି ମିଡ଼ିଆରେ ବାଇଟ୍ ଦେଲେ ସେଠି ହିନ୍ଦୁ ପଚାରୁଛନ୍ତି, ହିନ୍ଦୁ ଯିଏ ସାଇଡ୍ ହିଁ ଯାଅ, ମୁସଲମାନ ଯିଏ ସାଇଡ୍ ହିଁ ଯାଅ, କଲମା ପଢ଼, ତାଙ୍କ ପ୍ୟାଣ୍ଟ ଖୋଲି ଚେକ୍ କରୁନି, ତାହେଲେ ତମେ ଏତେ ହିନ୍ଦୁ ରାଜନୀତି କେମିତି କରୁଛ? ତମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଧରି ବାହାରିଲ, ଠିକ୍ ଅଛି, ସମବେଦନା ଜଣେଇଲ, ଠିକ୍ ଅଛି, କିନ୍ତୁ ଏଠି କଟାହାରେ ଚୂନ ଲଗେଇଲା ଭଳିଆ କାମ କଲ। କ'ଣ ପାଇଁ ତମେ ଏମିତି କାମ କରୁଛ ଯାହାକି ସେ ଘର ପରିବାର ନ୍ୟୁଜ୍ ଶୁଣିଲା ପରେ ତାଙ୍କ ମନକୁ କେତେ କଷ୍ଟ ହେବ? ଯଦି କାହାକୁ ଆମେ ଆଶ୍ୱାସନା ନ ଦେଇପାରିବା, ଏମିତି ବି ଲାଞ୍ଚନା ଲଗେଇ ପାରିବାନି ଯେ ସିଏ ଯାହା କୁହନ୍ତି ମିଛ କୁହନ୍ତି। ଆଉ ସିଏ ଯଦି ମିଛ କୁହନ୍ତି ତାହେଲେ ତମେ ସତରା କହୁନ, ସତରା ତାହେଲେ କ'ଣ? ତମେ ଆତଙ୍କବାଦୀଙ୍କ ଦୃଢ଼ ନିନ୍ଦା କରୁଛ ଏପଟେ, କିନ୍ତୁ ଏମିତି କଥା କହୁଛ ଯେମିତି ଆତଙ୍କବାଦୀ ସମର୍ଥନ କଲା ଟାଇପ୍ର କଥା କହୁଛ। ଯେମିତି ପୂର୍ବରୁ ତମ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ ତମର କିଛି ସାଂସଦ ସପୋର୍ଟ କଲେ, କିଛି ସାଂସଦ ବିରୋଧ କଲେ, ତମ ଦଳରେ ହଙ୍ଗାମା ହେଲା, ତମର ନୀତି ଆଦର୍ଶ ବୋଲି କିଛି ରହିଲାନି, ଆ ଉପରେ କିଛି ଟିପ୍ପଣୀ ତମେ ଦେଇପାରିଲନି। କିନ୍ତୁ ପାଣ୍ଡୁବାବୁଙ୍କ ବିରୁଦ୍ଧରେ ଯିଏ କହିବ ତମେ ଲାଗି ପଡ଼ିବ। ହୁଏତ ତାଙ୍କୁ ପାଣ୍ଡୁବାବୁ କହିଥାଇ ପାରନ୍ତି ଏଇ ଟାଇପ୍ର ମନ୍ତବ୍ୟ ଦେବା ପାଇଁକା, ଯାହାକି ମିଡ଼ିଆରେ ସେନ୍ସରିଂ ହେଇକି ରହିବେ, ସବୁବେଳେ ସୁଲୁ ସୁଲୁ ନାନି ବୋଲି ତାଙ୍କର ପ୍ରମାଣ ଅଛି। ତେଣୁକରି ତାଙ୍କଠାରୁ ଆଉ କ'ଣ ଆମେ ଆଶା କରିପାରିବା? ଯଦି ସମବେଦନା ତମେ ନ ଦେଇପାରିବ, ଲାଞ୍ଚନା ବି ଲଗାଅନି, ବାର ବାର କୁହା ହେଉଛି। ତାପରେ ଦ୍ୱିତୀୟ କଥା, ଏତେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରାହେଉଛି, ତମେ ଜଣେ ହିନ୍ଦୁ କି ଆଉ କେଉଁ ସମ୍ପ୍ରଦାୟର? କାହିଁ ଏ ମନ୍ତବ୍ୟ ଶୁଣିଲା ପରେ ଆମମାନଙ୍କୁ ଲାଗୁଛି ଯଦି ଗୋଟେ ତମେ ହିନ୍ଦୁ ହେଇଥାନ୍ତ ତମେ ଡାଇରେକ୍ଟ ବିରୋଧ କରିଥାନ୍ତ ଯେ ଆତଙ୍କବାଦୀ କ'ଣ ପାଇଁ ଯେ ହିନ୍ଦୁମାନଙ୍କ ଉପରେ ଏତେ ଟାର୍ଗେଟ୍ କରୁଛନ୍ତି। ବାଂଲାଦେଶ ଦେଖନ୍ତୁ ହିନ୍ଦୁମାନଙ୍କ ଉପରେ ଟାର୍ଗେଟ୍ ହେଲା, କଲିକତା ଘଟଣା ଦେଖନ୍ତୁ ହିନ୍ଦୁ ପରିବାରର ଗୋଟେ ଫ୍ୟାମିଲିକି ପୁରା ମରାଗଲା, ମାନେ ଜଳାପୋଡ଼ା କରାଗଲା, ଧନଜୀବନ ନଷ୍ଟ କରାଗଲା। କିନ୍ତୁ ଆ ଉପରେ ସୁଲତା ଦେବ ମହୋଦୟ କିଛି କହିଲେନି, କିନ୍ତୁ ଏଠି ଆସିଗଲେ କ୍ୟାଣ୍ଡେଲ ଶୋଭାଯାତ୍ରା ରାଲି ବାହାର କଲେ, ଆପରେ ମନ୍ତବ୍ୟ ଦେଲେ ଯେମିତି କଟାଘରେ ଚୂନ ଲଗେଇଲା ପରେ ଘଟଣାଟି ହେଲା। ଯଦି କାହାକୁ ତମେ ସପୋର୍ଟ ନ କରିପାରିବ ବିରୋଧ ବି କରନି, ଯଦି ସତଟା ନ କହିପାରିବ ମିଛ ବି ତାଙ୍କ ଉପରେ ଲାଞ୍ଚନା ଲଗାଅନି। ତମର ମାନସିକତା କେଉଁ ଟାଇପ୍ର? ହିନ୍ଦୁମାନଙ୍କ ବିରୁଦ୍ଧରେ ତମେ ଲାଗି ପଡ଼ିଲ, ହିନ୍ଦୁ ନେତା ହିଁ ତମେ ହିନ୍ଦୁମାନଙ୍କ ସପୋର୍ଟରେ, କିନ୍ତୁ ଦେଖନ୍ତୁ ମୁସଲମାନ ହେଇକି ମୁସଲମାନ ସପୋର୍ଟରେ ଏବେ ବି ଅଛନ୍ତି। ତାମିଲନାଡୁରେ କେଉଁ ସରକାର ଚାଲିଛି? ସେଠି ଦେଖନ୍ତୁ ପାକିସ୍ତାନର ଝଣ୍ଡାକୁ ଆଉ ପାକିସ୍ତାନର ରାଜରାସ୍ତାରେ ଜଲୁଥିଲେ, କିଛି ମୁସଲମାନ ଭାଇମାନେ ଉଠେଇକି ତାଙ୍କ ସରକାର ପାଖରେ କମ୍ପ୍ଲେନ୍ କଲେ, ସେଠି କିଛି ହିନ୍ଦୁ ଭାଇମାନେ ବି ଆରେଷ୍ଟ ହେଇଛନ୍ତି। ଆ ଉପରେ ଦେଖିବା ତମେ ମନ୍ତବ୍ୟ ଦେଖି ରଖିଲ। ଏମ୍କେ ଷ୍ଟାଲିନ ଭଳିଆ ନେତା ସିଏ ଆସି କହୁଛି ଗୋଟେ ହିନ୍ଦୁ ଧର୍ମ ଗୋଟେ ଅଳିଆ ଧର୍ମ, ତାର ଏତେ ଶସା ସାହୁଛି କେଉଁଠି? ତମରି ପାଇଁକା ନେତା ପାଇଁକା ତମେ ହିନ୍ଦୁ ହେଇକି ହିନ୍ଦୁ ସପୋର୍ଟ କରୁନ, ତମରି ମାନଙ୍କ ପାଇଁକା, ତା ନହେଲେ ସେ କହିଥାନ୍ତେ? ସେତେବେଳେ ଏମ୍କେ ଷ୍ଟାଲିନ ହିନ୍ଦୁମାନଙ୍କୁ ନେଇକି ଏମିତି ଅରୁଚିକର ମନ୍ତବ୍ୟ ରଖୁଥିଲା, ତମେ ଯଦି ସବୁ ହିନ୍ଦୁ ନେତାମାନେ ଏକାଠି ହେଇକି ତାଙ୍କୁ ବିରୋଧ କରିଥାନ୍ତ ତାର କେବେ ଏଡ଼େ ବଡ଼ ଶସା ହେଇଥାନ୍ତା କି? ତେଣୁକରି ଯଦି ହିନ୍ଦୁ ବିରୋଧରେ ଯିଏ କହୁଛି ମନ୍ତବ୍ୟ ଦେଉଛି, ଯଦି ଆମେ ହିନ୍ଦୁମାନେ ଏକାଠି ନ ହେଇପାରୁଛେ, ଓଲଟା ଆମେ ସେ ଲୋକକୁ ସପୋର୍ଟ କରୁଛେ, ତାହେଲେ ଆମେ ହିନ୍ଦୁ ହେଇକି ଲାଜ ଲାଗିବା କଥା, ଆମକୁ ଲଜ୍ଜା ସରମରେ ବୁଡ଼ି ମରିଯିବା କଥା, ନହେଲେ ଦୁବ ଘାସରେ ରସି ଦେଇ ମରିବା କଥା, ନହେଲେ ଛିପ ନଡ଼ାରେ ବୁଡ଼ି ମରିବା କଥା। ଆଠୁ ବଢ଼ିକିରି ଲଜ୍ଜାଜନକ କଥା କେବେ ଦେଖିବା ମିଳନ୍ତି କି? କିନ୍ତୁ ନାହିଁ, ଆମକୁ ତ ରାଜନୀତି କରିବାର କ'ଣ ଅଛି ଆଉ, ତେଣୁକରି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଉ, ଆମର ଯାଉଛି କ'ଣ? କାଶ୍ମୀର ଫାଇଲ ହେଲା, ଆମେ ସେଠୁ କିଛି ଶିଖିଲେନି। ଆଉ କ'ଣ କେତେ ଘଟଣା ମୁଁ କହିବି କୁହନ୍ତୁ? କାଶ୍ମୀରରେ ଧାରା 370 ଉଠିଲା ପରେ ସେଠି କେଉଁ ବଗିଆ ଶାନ୍ତି ବାତାବରଣ ଥିଲା? ସେଠି ଅଶାନ୍ତ କରୁଛି କିଏ? ସେଠି ହିନ୍ଦୁ ମୁସଲିମ ରାଇଟ୍ କେସ୍ କରୁଛି କିଏ? ହଁ, ଦ୍ୱିତୀୟ ପଏଣ୍ଟ, ମୁଁ ଏଇଟା ମାନେ ଭୁଲିଗଲି ପୁରା ଏଇଟା ମାଇଣ୍ଡରୁ। ଓଡ଼ିଶାରେ ଏତେ ରୋହିଙ୍ଗ୍ୟା ବାଂଲାଦେଶକୁ ଶରଣ ଦେଲା କିଏ? ତାଙ୍କ ରାସନ କାର୍ଡ଼ ବନେଇଲା କେଉଁ ସରକାର? ତାଙ୍କୁ ଶରଣାର୍ଥୀ ଦେଲା କିଏ? ସେ ଭୁବନେଶ୍ୱର ହେଉ କି କଟକ ହେଉ କି ଜଗତସିଂହପୁର ହେଉ କି ନିଆଳି ହେଉ କି କାକଟପୁର ହେଉ, ସବୁଠି ରୋହିଙ୍ଗ୍ୟା ବାଂଲାଦେଶୀ ମାଳମାଳ ହିଁ ବୁଲୁଛନ୍ତି। ଯଦି ଗୋଟେ ସାଧାରଣ ଗୋଟେ ଘର ପରିବାର ଲୋକ, ଗୋଟେ ହିନ୍ଦୁ ଧର୍ମର ଗୋଟେ ଲୋକ, ସେ ଗୋଟେ ବିଜନେସ୍ କରି ତା ପରିବାର ଚଳେଇ ପାରୁନି, ସକ୍ଷମ ହେଇପାରୁନି, ତମେ ଆଜି ଆସିକିରି ରାଜନୀତିର ଲୋକମାନେ କ'ଣ କହୁଛ? ଆଳୁ ରେଟ୍ ବଢ଼ିଗଲା, ପିଆଜ ରେଟ୍ ବଢ଼ିଗଲା। କିଏ କେବଳ ତମମାନଙ୍କର ବଢ଼ିଗଲା, ପେଟ୍ରୋଲ ରେଟ୍ ବଢ଼ିଗଲା? ତମେ ଯେଉଁ ଶରଣାର୍ଥୀ ଦେଇଛ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ, ସେମାନେ ତ କାହିଁ ଦିନ ପାଇଁ ରାଜରାସ୍ତାରେ ଆସି ଆନ୍ଦୋଳନ କରୁନାହାନ୍ତି? ସେମାନଙ୍କର ପୁଣି 10-12ଟା ପିଲା ଥାଇକିରି। ଆ ଉପରେ କେବେ ଚିନ୍ତା କଲେଣି ହିନ୍ଦୁ ଧର୍ମ ଲୋକମାନେ? ସେ ରୋହିଙ୍ଗ୍ୟା ବାଂଲାଦେଶୀ ହୁଅନ୍ତୁ କି ମୁସଲମାନ ସମ୍ପ୍ରଦାୟର ଲୋକ ହୁଅନ୍ତୁ କି ଶିଖ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ହୁଅନ୍ତୁ, କେବେ ଦେଖିଛନ୍ତି କି ଏମାନେ ରାଜରାସ୍ତାରେ ଆସି ଆନ୍ଦୋଳନ କରିବାର? କ'ଣ ପାଇଁ ଆନ୍ଦୋଳନ କରିବେ? ଯେତେବେଳେ ତାଙ୍କ ଉପରକୁ କଥା ହେଉଛି ସେମାନେ ଡାଇରେକ୍ଟ ପଳେଇ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି। କିନ୍ତୁ ଦେଖନ୍ତୁ ଏଠି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟର ଲୋକ, ତାଙ୍କର ଟାର୍ଗେଟରେ କେବଳ ମୋଦି। ମୋଦି ତାଙ୍କ ପାଇଁ ସବୁ ପ୍ରକାର ଆଇନ କାନୁନ ଆଣିଲା ପରେ ଧାରା 370 ଉଠିଲା, ତ୍ରିପଲ ତଲାକ ବିଲ୍ ହଟେଇଲେ, କିନ୍ତୁ ଯେତେ ବି ଆଣୁଛନ୍ତି କିନ୍ତୁ ତାଙ୍କ ଟାର୍ଗେଟରେ ମୋଦି। ମୋଦି ହଟା ଦେଶ ବଞ୍ଚା, ସିଏ ନାରା ଲଗାଉଛନ୍ତି କିଛି ସମ୍ପ୍ରଦାୟର ଲୋକ। ମୁଁ କହିଲେ ଭିଡ଼ିଓଟି ବିବାଦ ହେଇଯିବ, କିନ୍ତୁ ଆମ ହିନ୍ଦୁମାନେ ଦେଖନ୍ତୁ, ଯେଉଁମାନେ ଆମ ହିନ୍ଦୁମାନଙ୍କୁ ସପୋର୍ଟ କରୁନାହାନ୍ତି, ସିଏ ଡାଇରେକ୍ଟ ପଳେଇ ଯାଉଛନ୍ତି ତାଙ୍କର ଇତିହାର ପାର୍ଟିକି ପଳେଇ ଯାଉଛନ୍ତି, ତାଙ୍କ ମଜାରକୁ ପଳେଇ ଯାଉଛନ୍ତି। ସେଇ ନେତାମାନଙ୍କୁ ଆମ ହିନ୍ଦୁମାନେ ସପୋର୍ଟ କରୁଛନ୍ତି ଖାସ୍ କରିକିରି।
ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର କାଶ୍ମୀରରେ ଯେଉଁ ଘଟଣାଟି ଘଟିଲା, ଆମର ବିରୋଧୀ ଦଳ ନେତା ଯିଏ ଅଛନ୍ତି ସେ କେବଳ ପର୍ଟିକୁଲାର ଗୋଟେ ସମ୍ପ୍ରଦାୟ ଲୋକଙ୍କୁ ଭେଟିବାକୁ ଗଲେ। ଆଉ ଯେଉଁ 26 ଜଣ ଥିଲେ ତାଙ୍କୁ ଭେଟିବାକୁ ଯାଇଛନ୍ତି କି? ନାଇଁ, ଭେଟିବାକୁ ଯାଇନାହାନ୍ତି। ଆକୁ ନେଇକରି କେବେ ରାଜନୀତି କ'ଣ କଲେଣି କି ହିନ୍ଦୁ ନେତାମାନେ? କି ଏବେ ଯେଉଁ ସୁଲତା ଦେବ ମହୋଦୟ କହିଲେ, କେବେ ଦେଖିବା ରାହୁଲ ଗାନ୍ଧୀଙ୍କ ବିରୋଧରେ କହିଲେଣି କି? ନାଇଁ। ଲୋକମାନଙ୍କୁ କ'ଣ ତମେ ଭୁଆଁ ଭାବିଲ କି? ନାଇଁ, ଲୋକମାନଙ୍କୁ କେବେ ଓଲ୍ଲୁ ଭାବନି। ଲୋକମାନେ ଯଦି ଓଲ୍ଲୁ ହେଇନାହାନ୍ତି ତମକୁ କେବେ ଶାସନ କାର୍ଯ୍ୟରୁ ହଟେଇ ନଥାନ୍ତେ। ବର୍ତ୍ତମାନ ଓଡ଼ିଶାରେ ହେଉଛି ବଡ଼ ମୁଦ୍ଦା। ଓଡ଼ିଶାରେ ବି ପାକିସ୍ତାନୀ ବାହାରିଲେଣି, ତାଙ୍କୁ ବିଦା କରିବା ପାଇଁ ଲାଗିଲେଣି ମୋହନ ସରକାର। ତାହେଲେ ପୂର୍ବ ସରକାରରେ କେଉଁ ଟାଇପ୍ର ଘଟଣା ସବୁ ଘଟିଛି? ବାଂଲାଦେଶୀ ମାନେ ଏତେ କ'ଣ ଦଉଛି କିଏ? ପାକିସ୍ତାନ ଲୋକ ଏଠି ରହୁଥିଲେ।